ରାଜ୍ୟ ବିଜେପି ଅଫିସରେ ବିଜେପିର ସୁନୀତ ମୁଣ୍ଡଙ୍କୁ ଦୁର୍ବ୍ୟବହାର। ଦୁଇଦିନ ପୂର୍ବେ ହିଁ ବିଜେପିରୁ ସୁନୀତ ମୁଣ୍ଡଙ୍କୁ ବିଜେପିରୁ ନିଲମ୍ବିତ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିଲା। ତେବେ ବିଜେପି ପକ୍ଷରୁ ମଧ୍ୟ ସୂଚନା ମିଳିଥିଲା, ଦଳରୁ ତାଙ୍କ ନିଲମ୍ବନ ନେଇ ରାଜ୍ୟ ରାଜଧାନୀସ୍ଥିତ ବିଜେପି ଅଫିସରେ ରାଜ୍ୟ ବିଜେପି ସଭାପତିଙ୍କୁ ଭେଟିବାକୁ ପହଞ୍ଚିଥିଲେ ସୁନୀତ ମୁଣ୍ଡ। ହେଲେ ଏଠାରେ ପହଞ୍ଚିବା କ୍ଷଣି ତାଙ୍କର ଜୋରଦାର ବିରୋଧ କରିଥିଲେ ବିଜେପି ସଦସ୍ୟ। ତାଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଘୋଡ଼ାଇବା ଏବଂ ରାସ୍ତାରେ ଆଣି ଛାଡ଼ିଥିଲେ ସଦସ୍ୟ। ବିଜେପି କାର୍ଯ୍ୟାଳୟରେ ତାଙ୍କ ସହ ଏଭଳି ବ୍ୟବହାର ପରେ ପ୍ରତିକ୍ରିୟା ରଖିଛନ୍ତି ସୁନୀତ ମୁଣ୍ଡ। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା ରିପୋର୍ଟ। ଗତ ଶନିବାର ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ ଅଭିଯୋଗରେ 6 ଜଣଙ୍କୁ ନିଲମ୍ବନ କରିଥିଲେ ବିଜେପି ରାଜ୍ୟ ସଭାପତି। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ନିକୁଞ୍ଜ ପଟ୍ଟନାୟକ ଓ ବିଦ୍ୟୁତ କାଣ୍ଡି। ହେଲେ ଆଜି ଏହି ଉଭୟ ନିଲମ୍ବିତ ନେତାଙ୍କୁ ବିଜେପି ବୈଠକରେ ଦେଖିବାକୁ ମିଳିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ହୋଇଥିବା ସଦସ୍ୟତା ଅଭିଯାନ ବୈଠକରେ ଏ ଦୁଇ ନେତା ଉପସ୍ଥିତ ଥିଲେ। ନିଲମ୍ବିତ ନେତାଙ୍କୁ ନେଇ ଅପରାଜିତା କିପରି ଦଳୀୟ ବୈଠକ କଲେ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛିଦିନ ତଳେ ବାଲି ଅନ୍ତାର ମନ୍ କି ବାତ୍ କାର୍ଯ୍ୟକ୍ରମକୁ ସାଂସଦଙ୍କୁ ଡକାଯାଇନଥିବାରୁ ଅପରାଜିତାଙ୍କ ସମର୍ଥକ ତୁମୂଳ କାଣ୍ଡ ଘଟାଇଥିଲେ। ପରେ ଏମାନଙ୍କୁ ଦଳରୁ ନିଲମ୍ବିତ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ହେଲେ ନିଲମ୍ବିତ ନେତାଙ୍କୁ ନେଇ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରି ଅପରାଜିତା ରାଜ୍ୟ ସଂଗଠନକୁ ଚ୍ୟାଲେଞ୍ଜ ଦେଇଥିବା ଆଲୋଚନା ହେଉଛି। ସେପଟେ ବିଜେପି ମେୟର ପ୍ରାର୍ଥୀ ସୁନୀତ ମୁଣ୍ଡୁଙ୍କୁ ଧକ୍କା ମାରି ବିଜେପି ପାର୍ଟି ଅଫିସରୁ ବାହାର କଲେ ବିଜେପିର ମହିଳା ନେତ୍ରୀ। ବହିଷ୍କୃତ ହେବା ପରେ ଦଳୀୟ ସଭାପତି ମନମୋହନ ସାମଲଙ୍କୁ ଭେଟିବାକୁ ଆସିଥିବା ବେଳେ ପାର୍ଟି ଅଫିସରେ ଦେଖିବାକୁ ମିଳିଲା ଅଭାବନୀୟ ଘଟଣା। ସୁନୀତିଙ୍କୁ ବିଜେପି ମହିଳା ନେତ୍ରୀ ଗୁଡ଼ାଇ ଗୁଡ଼ାଇ ରାସ୍ତାରେ ଛାଡ଼ିଲେ। ସେପଟେ ଏଭଳି ଆଚରଣକୁ ନେଇ ସୁନୀତି କହିଛନ୍ତି ଯେ ମହିଳାଙ୍କୁ ବିଜେପିରେ ସମ୍ମାନ ନାହିଁ। ବିଜେପିରୁ ନିଲମ୍ବିତ ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ବିସ୍ଫୋରକ ବୟାନ ଦେଇଛନ୍ତି। ରାଜ୍ୟ ବିଜେପିରେ ଅଛନ୍ତି କୁଚକ୍ରୀ ଓ ଷଡ଼ଯନ୍ତ୍ରକାରୀ। କେନ୍ଦ୍ରୀୟ ବିଜେପି ଢାଞ୍ଚାରେ କାମ କରୁନି ରାଜ୍ୟ ବିଜେପି। ଦଳରେ ପକ୍ଷପାତିତା ଓ ପ୍ରିୟା ପ୍ରୀତିପୋଷଣ ଚାଲିଥିବା କହି ବିଜେପିର ଗୁମର ଖୋଲି ଦେଇଛନ୍ତି ସୁନୀତି। ତେବେ ନିଲମ୍ବନ ନେଇ ବିଜେପି ନେତୃବୃନ୍ଦଙ୍କ ଉପରେ ପ୍ରବଳ ବର୍ଷିବା ସହ ସେ କହିଛନ୍ତି ନିଲମ୍ବନର ସତ ଜାଣିବାକୁ ରାଜ୍ୟ ପ୍ରଭାରୀଙ୍କ ପାଖକୁ ଚିଠି ଲେଖିଥିଲି। ବନ୍ତ ଥାନାରେ ହୋଇଥିବା ମାମଲା ଯୋଗୁଁ କାର୍ଯ୍ୟାନୁଷ୍ଠାନ ହୋଇଥିବା ସଂଗଠନ ସମ୍ପାଦକ ଜଣାଇଛନ୍ତି। ହେଲେ ଥାନାରେ ହୋଇଥିବା ମାମଲା ସମ୍ପୂର୍ଣ୍ଣ ମିଛ, ଅସତ୍ୟ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଜେପି ସାଂସଦ ଓ ବିଧାୟକଙ୍କ ନାଁରେ ଅନେକ ଏତଲା ରହିଛି, ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ ଉଠାଇଛନ୍ତି ସୁନୀତି। ଥାନାରେ ମାମଲା ରୁଜୁ ହେଲେ କ'ଣ ଦଳୀୟ ଶୃଙ୍ଖଳା ଭଙ୍ଗ ହୁଏ କି ବୋଲି ସୁନୀତି ପ୍ରଶ୍ନ କରିବା ସହ କିଛି କୁଚକ୍ରୀ ତାଙ୍କୁ ଦଳରୁ ବିଦା କରିଥିବା ଅଭିଯୋଗ କରୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।